तू एठी बसी था मो पाई तो दिता खाइबा को नहीं आसुची एठी बसी देबो मो शीघ्र गल्ली आ शीघ्र आसिली कोड के जबनी एठी बसी देबो ନାଇଁ ଲୋକଟି ମୁଁ ଆଉ ହଜିବାକୁ ଚାହୁଁନି କି ଫରକ ଭଲ ହବ ତୁ ସେ ଖାଇବାରେ ଟିକେ ମତେ ବିଷ ମିଶେଇ ଦେଇଦେ ମୁଁ ସେ ବିଷ ଗୁଡା ଖାଇଦେଇ ତୋରି କୋଳରେ ମୁଁ ଟିକେ ଶାନ୍ତିରେ ଶୋଇଯିବି ଲୋକଟି ମୁଁ ଟିକେ ଶାନ୍ତିରେ ଶୋଇଯିବି ଭାଇ ତୁ ଯୋଉ ପାପ କରୁଛୁ ଆଉ ଯୋଉ ପାପର ପଙ୍କ ଭିତରେ ବୁଡ଼ିକି ରହିଛୁ ତୁ କେବେ ବି ଭଲରେ ମରି ପାରିବୁନି କିଏ ତମେ ମୁଁ କିଏ ତୋର ଜାଣିବା ଦରକାର ନାହିଁ ଖାଲି ଏତିକି ଜାଣିଲ ତୁ ଯୋଉ କର୍ମ କରୁଛୁ ତାର ଉଚିତ ଶାସ୍ତି ଦେବାକୁ ମୁଁ ଠିକ ଆସିଛି ମୋ ମାନସିକ ଅବସ୍ଥା କିଛି ଠିକ ନାହିଁ ତମେ ଯଦି ଶୀଘ୍ର ପରିଚୟ ଟିକେ ପଳେଇ ଯାଅ ଭାଇ ମୁଁ ଟିକେ ଚାଲିଯିବାକୁ ଆସିନି ତତେ ଦଣ୍ଡ ଦେବାକୁ ଆସିଛି ଆଜି ତୁ ମୋର ତ କ୍ଷତି କରିଛୁ ତତେ ଆଜି ମୁଁ ମାରିଦେବି ମାରିଦେବି ଭାଇ ତୁ ମୋର ତ କ୍ଷତି କରିଛୁ ମୁଁ ତାକୁ ସାରା ଜୀବନ କେବେ ଭୁଲି ପାରିବିନି କେବେ ଭୁଲି ପାରିବିନି କ'ଣ କହିବାକୁ ଚାହୁଁଛ ତମେ ଆମେ ତୁମ ଭଉଣୀକୁ ବିଧବା କରିଦେଇଛୁ ତୁ କାହା କଥା କହୁଛ ତମେ ମୁଁ କହୁଛି ମୋ ଭଉଣୀ ସୁମି କଥା ତାର ସ୍ୱାମୀ ଆକାଶ ପଟ୍ଟନାୟକକୁ ତୁ ମର୍ଡର କରିଛୁ ଆଉ ମୁଁ ହଉଛି ସେଇ ଭଉଣୀର ହତାବାଦ ଭାଇ কি ভুল করেছিল আমার ভৌড়ি আরে কি ভুল করছে করেছিল কাহিকি তো তা গোটে দুঃখর দরিয়া ভিতরকে ঠেলি দেলু তো জানিছু এড়িকে টিকে হয়েছিল এই হাতরে তাকে ମୁଁ ବড়াই করে মଣିষ করেছিলি এতে অভাব ভিতরে ବି দুঃখ କ'ଣ ତାକୁ ମୁଁ କେବେ ବି ଜଣେଇ ନଥିଲି କେତେ ଗେଲ ମସରରେ ମୁଁ ତାକୁ ମଣେଇଥିଲି ହେଲେ ତୁ କ'ଣ କଲୁ ଗୋଟାଏ ମୁହୂର୍ତ୍ତରେ ତାର ସବୁତକ ସୁଖକୁ ଗୋଟେ ମାଟିରେ ମିଶାଇ ଦେଲୁ ଆରେ କାହିଁକି ଏମିତି କଲୁ ଭାଇ ଆରେ କିଏ ମୋ ଦର୍ଶନ କରିଥିଲା କାହିଁକି ଗୋଟେ ଦୁଃଖର ପାହାଡ଼କୁ ତୋର ସାରା ପରିବାର ଘରେ ଲଦେଇ ଦେଲୁ କହେ ପ୍ରଶ୍ନର ଉତ୍ତର ଦେବେ